ମାନେ ଓଡ଼ିଶାରେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆଦର୍ଶ ବିଦ୍ୟାଳୟର ଭେକେନ୍ସି ବାହାରୁଛି, ଆଉ ଆପଣ ନିଜ ଡିଷ୍ଟ୍ରିକ୍ଟରେ କେମିତି ଜାଣିବେ ଦେଖନ୍ତୁ ସେଇଟା କହିଦେଉଛି। ଆଉ ତା ସହିତ ଗୋଟେ ଏମିତି ୱେବସାଇଟ୍ କହୁଛି ଯେଉଁଟା ଆପଣଙ୍କୁ କେବେ କେହି କହିନପାରେ, ଗୋଟେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ହେଉଛି, ଯେଉଁ ପୋର୍ଟାଲଟା ମୁଁ ଯାଉଛି ବର୍ତ୍ତମାନ ଦେଖନ୍ତୁ। ସେମ୍ ପୋର୍ଟାଲକୁ ଆପଣ ଯିବେ, ସେଠି ସବୁ ଡିଷ୍ଟ୍ରିକ୍ଟ ଲିଷ୍ଟ ପାଇଯିବେ, ଆପଣ ଏ ଟୁ ଜେଡ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟର ମେନ୍ ୱେବସାଇଟ୍କୁ ଆପଣ ପହଞ୍ଚିଯିବେ। ସେଠି ଗଲାପରେ ସପୋଜ୍ ମୁଁ ବାଲେଶ୍ୱର ଗଲି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖ 3 ବାର୍ରେ ଚେକ୍ କଲି, ରିକ୍ୱାୟାରମେଣ୍ଟ ସେକ୍ସନ୍କୁ ଗଲି, ନୋଟିସ୍ରେ ଯାଇକି ନୋଟିସ୍ରେ ଗଲି, ରିକ୍ୱାୟାରମେଣ୍ଟ ସେକ୍ଟରରେ ଦେଖିଲି କି ବାହାରିଛି ଆମର ଆଦର୍ଶ ବିଦ୍ୟାଳୟ ରେମୁଣା ସୋଟେଇର ପୋଷ୍ଟ ବାହାରିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁର ତାର ପ୍ରୋସେସ୍ ଦେଇଦେଇଛି, କେବେ କେମିତି ଯାଇକି ତାକୁ ଇନ୍ ହ୍ୟାଣ୍ଡ ଦେଇପାରିବ, ମେଲ୍ର ନିଜର ବାୟୋଡାଟା ପଠେଇ ପାରିବ, ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, 24 ତାରିଖ ଲାଷ୍ଟ ଡେଟ୍ ପଠେଇବାର, ଆଉ 30 ତାରିଖ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ସେମ୍ ଏକ୍ଜାକ୍ଟଲି ମୁଁ ନେକ୍ସଟ ଯାଉଛି ଗଞ୍ଜାମର, ଯାଉଛି ସେମିତି ଗଞ୍ଜାମ ଚେକ୍ କଲି, ରିକ୍ୱାୟାରମେଣ୍ଟ ସେକ୍ସନ୍କୁ ଗଲି, ନାହିଁ କିଛି ନାହିଁ, ତ ସେମ୍ ମୁଁ ବ୍ୟାକ୍ କଲି ପୁଣି ନୋଟିସ୍ ସେକ୍ସନ୍ ପରେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ରେ ଦେଖନ୍ତୁ, ଆଇଦର ରିକ୍ୱାୟାରମେଣ୍ଟ ସେକ୍ସନ୍ରେ ନହେଲେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ରେ ହିଁ ଥିବ। ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ରେ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ ପିଜିଟି ଟିଜିଟିର ବହୁତ ସାରା ବାହାରିଛି, ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ସବୁଥିରେ ଟିଚର୍ ପୋଷ୍ଟ ବାହାରିଛି, ଆଉ ସେଇଟା ବି ସେମ୍ ପ୍ରୋସେସ୍, ତାର ଫର୍ମ ଦେଇଛି ତଳେ, ସେଇ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ବାଇ ପୋଷ୍ଟ ପଠେଇବାକୁ ପଡ଼ିବ, ପଠେଇଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବି କେମିତି ଅଛି, ସେ ସବୁ ଜିନିଷ ସେମ୍ PDFରେ ଆପଣ ପାଇଯିବେ, PDF ସେଠୁ ଡାଉନଲୋଡ଼୍ କରିବେ, ଚେକ୍ କରିବେ, ଆଉ ଆପଣ ନିଜ ଡିଷ୍ଟ୍ରିକ୍ଟ ମେନ୍ସନ୍ କରନ୍ତୁ, ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ PDF ଡାଉନଲୋଡ଼୍ କରିକି ଆପଣଙ୍କୁ ପଠେଇଦେବି। ମୋ ଟେଲିଗ୍ରାମ ଆଇଡ଼ିରେ, ଟେଲିଗ୍ରାମ ମୋ ପ୍ରୋଫାଇଲ୍ରେ ଚେକ୍ କରିଦେବେ, ଜଏନ୍ କରିଯାଆନ୍ତୁ ଗ୍ରୁପ୍ରେ, ମୁଁ ଆଜି ହିଁ ପଠେଇଦେଉଛି ଗୋଟେ ଗୋଟେ ଡିଷ୍ଟ୍ରିକ୍ କରିକି।